ଦେଖନ୍ତୁ ଯେଭଳି ଗୋଟିଏ ଗୋଟିଏ କରିକି ଜିନିଷ ଉଜାଗର ହେଉଛି, ଏଥିରୁ ସନ୍ଦେହର ପ୍ରହଳିକା କୋଉଠି ନା କୋଉଠି ଘେରି ରହିଛି। ଆପଣ ଦେଖିବେ ସିଏ ଆକ୍ସିଡେଣ୍ଟର ପୂର୍ବ ଦିନ ସିଏ ଆପଣଙ୍କର ରମାକାନ୍ତ ବରାଳକୁ କଲ୍ କରି ଏ ଆକ୍ସିଡେଣ୍ଟ ସମ୍ପର୍କରେ କିମ୍ବା ନିଜର ଜୀବନ ପ୍ରତି ବିପଦ ଥିବା କଥା ସେ ସେଠି ପ୍ରକାଶ କରିଥିଲେ, ଏବଂ ତାପରେ ସେ ଆକ୍ସିଡେଣ୍ଟର ଯଦି ସମସ୍ତ ଦିଗକୁ ଆପଣ ବିଚାର କରିବେ ଅନୁସନ୍ଧାନ କରିବେ, ଆପଣ ଗୋଟେ କଥାରେ ଉପନୀତ ହେବେ, ଇଏ ଆକ୍ସିଡେଣ୍ଟ କମ୍ କନ୍ସିକ୍ୱେନ୍ସ ବେଶୀ। ଏବଂ ତୃତୀୟ କଥା ହଉଛି ଯେ ଏ ନାବାଳକ ଏ ଛୁଆଟିଏ ବାହାରି ଆସିବା ଏବଂ ଏ ବିଷୟରେ ଷ୍ଟେଟମେଣ୍ଟ ଦବା, ତା ପୂର୍ବରୁ ତାଙ୍କ ଷଢୁ ଯିଏ କି FIR ଏଣ୍ଟ୍ରି କଲେ ଗୋଟେ ଅଜଣା ଗାଡି ଧକ୍କା। ଜେନେରାଲି ଆପଣ ଦେଖିବେ ଏ ଯୋଉ ଘଟଣା ଯଦି କୌଣସି ଦୁର୍ଘଟଣା ଘଟିଥାଏ ତା ପରିବାରର ନିଜ ଲୋକ ଅର୍ଥାତ୍ ତାଙ୍କ ସ୍ତ୍ରୀ ତାଙ୍କ ମା ତାଙ୍କ ବାପା ତାଙ୍କ ପରିବାରର କୌଣସି ଲୋକ ବାହାରକୁ ଆସି FIR ଦେଇଥାନ୍ତି, କିନ୍ତୁ ସନ୍ଦେହର ପ୍ରହଳିକାକୁ ଆଉ ଥରେ ଉଜ୍ଜୀବିତ କରିଛି ଯେତେବେଳେ ତାଙ୍କ ସଢୁଆ ଉପରେ FIR ଦେଇଛନ୍ତି ଯିଏ କି ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳ ସହିତ ସଙ୍ଗାଙ୍ଗୀ ଭାବେ ଜଡିତ। ଆଉ ଗୋଟେ କଥା, ଏ ଛୋଟ ପିଲାଟି ବାହାରକୁ ଆସିବା ଏବଂ ଗୋଟେ ଷ୍ଟେଟମେଣ୍ଟ ଦବା, କଥାରେ ଅଛି ଯେ କିଏ କଦଳୀ ଖାଇଛି କିଏ ନା ମୁଁ ଆଜ୍ଞା ଖାଇନି, ସୋ ଏଇଭଳିଆ କଥା ତା ତୁଣ୍ଡରେ କହି ରଖିବା ବା ସେ ଛୋଟ ପିଲାକୁ ଟ୍ରେନିଂ ଦେଇ କହିବା, ଇଏ କାହିଁକି ଗୋଟେ ସନ୍ଦେହର ପ୍ରହଳିକା ସୃଷ୍ଟି କରୁଛି। ଏବଂ ଆର ଇନକ୍ୱାରି ଗୋଟେ ନିରପେକ୍ଷ ହବ, ଆମେ ତ ଆଗରୁ ଆଲୋଚନା କରିଛେ ଆପଣ ଚ୍ୟାନେଲ ମାଧ୍ୟମରେ, କାହିଁକି ନା ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ଆପଣଙ୍କୁ ଚ୍ୟାନେଲ କ'ଣ ପାଇଁ ଲୋକମାନଙ୍କ ସହ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏକ ପ୍ରିପ୍ଲାନ୍ ହତ୍ୟା ବୋଲି ଭାବୁଛନ୍ତି ଆପଣ? କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏକ ପ୍ରିପ୍ଲାନ୍ ମର୍ଡର୍? କାହାର ଏଥିରେ ଭୂମିକା ରହିଥାଇପାରେ? କେଉଁମାନେ ଯଦି ହତ୍ୟା କରାଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି, ତାହେଲେ କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କେଉଁମାନେ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି? ଦେଖନ୍ତୁ ଆମର ସନ୍ଦେହଟା କୌଣସି ଗୋଟିଏ ଜାଗାରେ କନଫାଇନ୍ ନାହିଁ। ଆଚ୍ଛା, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କୁ ସିଏ ଟ୍ରଷ୍ଟ କରିଛି, ପୋଲିସ ପ୍ରଥମେ ତ ଫେଲ ହେଇଛି ତାକୁ ଆରେଷ୍ଟ କରିବାକୁ, ଦ୍ୱିତୀୟରେ ଫେଲ ହେଇଛି ତାକୁ ପ୍ରୋଟେକ୍ସନ, କଲ୍ପ୍ରିଟି ହେଲେ ମଧ୍ୟ ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ଆକ୍ୟୁଜ୍ ହେଲେ ମଧ୍ୟ ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାକୁ ଯଦି ପୋଲିସ ଠିକ୍ ଟାଇମରେ ଆରେଷ୍ଟ କରିଥାନ୍ତା ତାର ଦୁର୍ମୂଲ୍ୟ ଜୀବନଟା ଅଟକି ଯାଇଥାନ୍ତା। ସୋ ଆଉ ଗୋଟେ କଥା ଉଠୁଛି, 13 ନମ୍ବର ଅଭିଯୁକ୍ତ ନିର୍ଭୟରେ ବୁଲିବା, 13 ନମ୍ବର ଅଭିଯୁକ୍ତକୁ ପୋଲିସ ସହାୟତା ଯୋଗାଇ ଦବା କୋଉଠି ନା କୋଉଠି ଆଉ ଗୋଟେ ପ୍ରହଳିକା ସୃଷ୍ଟି କରୁଛି। ସୋ ଆମର ସନ୍ଦେହ ବାରମ୍ବାର ଦୃଢ଼ୀଭୂତ ହେଉଛି, ଯୋଉ କଥା ଗୁଡିକ ଆମେ ଆଲୋଚନା କଲେ ତାର ପୃଷ୍ଠଭୂମିକୁ ଯଦି ଆପଣ ଯାଇ ତର୍ଜମା କରିବେ ଆମର ସନ୍ଦେହ ଧୀରେ ଧୀରେ ତା ଉପରକୁ ଯିବ।